ଆସନ୍ତୁ ଦେଖିବା ଜଳଖିଆ ଦୋକାନରେ ଦେଖାଯାଉଥିବା କିଛି ଲୋକ। ଫାଷ୍ଟ ସାଧାରଣ ଲୋକ। ମଉସା ଇଟିଲି 4ଟା ତରକାରୀ ଦିଅ। ଏମାନେ ଘରୁ ଯାହା ଭାବି ଆସିଥିବେ ଖାଇବେ, ଆଙ୍କର ମନରେ କିଛି ଦ୍ୱନ୍ଦ୍ୱ ନାହିଁ। ଇଟିଲି ଖାଇବେ ନହେଲେ ବରା ଖାଇବେ, ଯାହା ତାଙ୍କ ମନରେ ଥିବ ଖାଇବେ। ହଁ, ତାପରେ ଆସନ୍ତି ଅନସାଟିସ୍ଫାଏଡ ଲୋକ। ମଉସା କଣ ଅଛି? ସିଙ୍ଗଡା ଅଛି? ନାହିଁ। ଆଳୁ ଚପ, ପିଆଜି? ଏମାନେ ସବୁ ଆଗେ ପଚାରିବେ ଏଇଟା ଅଛି ଗରମ ସେଇଟା ଅଛି ଅଛି ତ? ଗରମ ଅଛି। ଆଉ ହଁ, ନାହିଁ, ଆଉ କିଛି ଆକୁ ନାହିଁ। କରିନ କଣ ଆଉ ଖାଲି ଦେଇଦିଅ, ଏଇଟା ଦେଇଦିଅ, କରୁଛ। ଦେଇଦିଅ, ବରା ଏମାନେ କେବେ ଦେଇଦିଅ। ସାଟିସ୍ଫାଏଡ ନୁହଁ ନା, ଖାଇବେ କିନ୍ତୁ ବହୁତ କଥା ପଚାରିକିନା ଖାଇବେ। ହଁ, ତାପରେ ଆସୁଛି ସର୍ବଗିଳା ଲୋକ। ଏମାନେ ଲୋଭ ସମ୍ଭାଳି ପାରନ୍ତି ନା, ଯାହା ଥିବ ସବୁଥିରୁ ଗୋଟେ ଗୋଟେ ଖାଇବେ। ଗୋଟିଏ ବରା, ଗୋଟିଏ ଆଳୁଚପ, ଗୋଟିଏ ସିଙ୍ଗଡ଼ା, ଗୋଟେ କାକରା, ଟିକେ ଦହିବରା, ଟିକେ ତରକାରୀ, ସବୁ ଯାହା ଥିବ ସବୁ ଖାଇବେ, ନହେଲେ ଆଙ୍କ ଆତ୍ମା ଶାନ୍ତି ପାଇବେନି। ହଁ, ଇଏ ଟିକେ ଲୋଭି ଟାଇପର, ଇଏ ସର୍ବଗିଳା ଲୋକ। ଦରକାର ପଡ଼ିଲେ ଏଇ ଯୋଉ ଥୁଆ ହେଇଥିବ ଏମାନେ ହାତ ମାରିଦେଇ ନେଇ ଆସିବେ। ତାପରେ ଆସନ୍ତି ମେନ୍ ତରକାରୀ ଖିଆ ଲୋଭି। ମଉସା ଆଉ ବରା 4ଟା ତରକାରୀ ଦେଇଦିଅ ଆଉ। ଆଉ ଟିକେ ଘୁଗୁନି ଦଉନା। ମଉସା ଆଉ ଟିକେ ଘୁଗୁନି, ଆଉ ଟିକେ ଲଙ୍କା, ଆଉ ଟିକେ ସେଉ ପକେଇ ଦଉନା। ଏମାନେ 2ଟା ବରା ଖାଇବେ, 5 ଥର ଘୁଗୁନି ମାଗିକିନା ଖାଇବେ। ମଉସା ଆଉ ଟିକେ ଦୋକାନୀ ଜଳ ବାଲା ତରକାରୀ ରାଗିଲା ଟିକେ ପର୍ଯ୍ୟନ୍ତ ଦେଇଦିଅ। ଏମାନେ ଘୁଗୁନି ଆଣିକିନା ଖାଇବେ, ନହେଲେ ଆଙ୍କ ଆତ୍ମା ଶାନ୍ତି ପାଇବନି। ହଁ ସନି ଭାଇ ସତ।